ନମସ୍କାର ବନ୍ଧୁମାନେ, ଆପଣ କେବେ ଏମିତି ଏକ ସ୍ଥାନକୁ ଯାଇଛନ୍ତି ଯେଉଁଠି ପହଞ୍ଚିବା ସହିତ ମନ ଶାନ୍ତ ହୋଇଯାଏ, ଆଖି ଆଶ୍ଚର୍ଯ୍ୟରେ ଭରିଯାଏ ଏବଂ ସମୟ ସ୍ଥିର ହୋଇଯାଏ? ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ପର୍ଯ୍ୟଟନ ସ୍ଥଳୀକୁ ନେଇଯିବି ଯାହା ଦେଖିବାକୁ ନୁହେଁ, ଅନୁଭବ କରିବାକୁ ମଧ୍ୟ ଅତ୍ୟନ୍ତ ଖାସ୍। ଏଠାକାର ସୌନ୍ଦର୍ଯ୍ୟ, ପରିବେଶ ଓ ଲୁଚି ରହିଥିବା କାହାଣୀ ସବୁକିଛି ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିତ ବାଧ୍ୟ କରିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଉ ବେଶୀ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଯାତ୍ରା। ତାହେଲେ ଜାଗାଟା ହେଉଛି କୋଟଗଡ଼ ପାର୍କ ନିକଟରେ ଥିବା ଅନନ୍ତ ଗୁମ୍ଫା। ତ ଏଠାକୁ ଆମେ ଆସିଥିଲୁ ପ୍ରକୃତରେ ଭୋଜି କରିବା ପାଇଁ, କିନ୍ତୁ ଏଠିକାର ଜାଗା ଦେଖିକି ଆମେ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଚାଲନ୍ତୁ ଏହାର ଭିତରକୁ ଯିବା ଆଉ ଦେଖିବା ଏଠି କ'ଣ କ'ଣ ସବୁ ଅଦ୍ଭୁତ ଜାଗା ରହିଛି ଯାହାକି ଦର୍ଶକମାନଙ୍କୁ ଆକର୍ଷଣ କରୁଛି। ତେବେ ଯାଉ ଯାଉ ପ୍ରଥମେ ଏକ ବଡ଼ ହନୁମାନଙ୍କର ମୂର୍ତ୍ତିଟିଏ ଦେଖିଥିଲୁ, ତାପରେ ଏଠି କିଛି ସମୟ ବୁଲାବୁଲି କରିଥିଲୁ। ଏଇଟା ହେଉଛି ପାହାଡ଼ର ତଳ ସ୍ଥାନ। ଆଉ କିଛି ସମୟ ପରେ ଆମେ ପାହାଡ଼ର ମଝିକୁ ଯିବା, ତାପରେ ପାହାଡ଼ର ଉପରକୁ ଯିବା। ତ ପାହାଡ଼ର ତଳେ କିଛି ସମୟ ଆମେ ବୁଲାବୁଲି କରି ଗୋଟେ ଲମ୍ବା ସିଢ଼ି ଦେଇ ଆମେ ଚଢ଼ି ଯାଇଥିଲୁ ପାହାଡ଼ର ମଝିକୁ। ଚାଲନ୍ତୁ ପାହାଡ଼ର ମଝିରେ କ'ଣ କ'ଣ ସବୁ ରହିଛି ଦେଖିଦେବା। ପାହାଡ଼ର ମଝିରେ ବଡ଼ ବଡ଼ ପଥର ତଳେ ଛୋଟ ଛୋଟ ଗୁମ୍ଫା ରହିଥିଲା, ଆଉ ଛୋଟ ଛୋଟ ଗୁମ୍ଫା ତଳେ ରହିଥିଲେ ଅନେକ ପ୍ରକାର ଠାକୁର। ଏଠାରେ ଅନେକ ପ୍ରକାର ସାଧୁ ସନ୍ଥ ମାନେ ମଧ୍ୟ ରହୁଛନ୍ତି। ତାପରେ ଆମେ ସମସ୍ତେ ପାହାଡ଼ର ମଝିରେ ଆଗକୁ ବୁଲିବା ପାଇଁ ବାହାରି ପଡ଼ିଲୁ। ଏଠାରେ ଅନେକ ଘର ଥିଲା। ତାପରେ ତଳେ କିଛି ସମୟ ଆମେ ବୁଲାବୁଲି କଲୁ। ଦେଖନ୍ତୁ ଏଠାରେ କେଡ଼େ କେଡ଼େ ବଡ଼ ବଡ଼ ପଥର ରହିଛି। ଚାଲନ୍ତୁ ଯିବା ପାହାଡ଼ର ଉପରେ କ'ଣ କ'ଣ ସବୁ ରହିଛି। ତାପରେ ଆମେ ବହୁତ କଷ୍ଟରେ ସିଢ଼ି ଚଢ଼ିକି ପାହାଡ଼ର ଉପରକୁ ଯାଇଥିଲୁ। ତଳେ ଯୋଉ ସିଢ଼ି ଗୁଡ଼ା ହେଇଥିଲା ସେଟା ପଥରରେ ଆବଡ଼ା ଖାବଡ଼ା ରହିଥିଲା, କିନ୍ତୁ କିଛି ଅସୁବିଧା ହେଉନଥିଲା। ଆପଣ ଏଠାକୁ ଆସିଲେ ଦେଖିକି ଯିବେ। ତ ପାହାଡ଼ ଉପରେ ରହିଥିଲା ଅନନ୍ତ ଟୁଙ୍ଗି ଲେଖା ହେଇଥିଲା, ଆଉ ଏଠାରେ ଗୋଟେ ଛୋଟ ଶିବିର ଭଳିଆ ସ୍ଥାନ ରହିଥିଲା। ଆମେ ଏବେ ପାହାଡ଼ର ଉପର ଭାଗରେ ଆସି ପହଞ୍ଚି ଯାଇଥିଲୁ। ଉପରେ ଦେଖନ୍ତୁ କେତେ ଭିଉ, କେତେ ବଢିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପାହାଡ଼ର ଆହୁରି ଉପରକୁ ଯିବା। ଏହି ପଥରରେ ଦେବସଭା ଲେଖା। ସାଙ୍ଗମାନେ, ଆମେ ଏବେ ପଥର ଚଢିକି ଆସିକି ଦେଖିଲା ବେଳକୁ ଏପଟେ ବାଟ ରହିଛି। ଏବେ ଦେଖନ୍ତୁ ଏ ପାହାଡର ପୁରା ଉପରେ ଅଛି, ମୋ ଉପରକୁ ଯାଇପାରୁନି। ଦେଖନ୍ତୁ ପିଲାମାନେ ବି ପାହାଡର ଆହୁରି ଉପରକୁ ଚଢୁଛନ୍ତି ଗୋଟେ ପଥର ଉପରେ। ଏଠାରେ ବହୁତ ସୁନ୍ଦର ପରିବେଶ ରହିଥିଲା। ତାପରେ ଆମେ ପାହାଡ ଉପରେ କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ଏବେ ତଳକୁ ଯିବାକୁ ବାହାରିଲୁ। ଆମେ ସମସ୍ତେ ଖାଲି ପାଦରେ ଆସିଥିଲୁ, ଯେହେତୁ ଏଇଟା ଠାକୁରଙ୍କ ଜାଗା। ଏଠାରୁ ଗଲାବେଳେ ବାଗେଇକି ଦେଖିକି ଗଡ଼ିବେ। ତାପରେ ପାହାଡ଼ର ଆମେ ତା ସାଇଡ୍ ପଟକୁ ଗୋଟେ ପାହାଚ ଥିଲା, ଆମେ ସେଠିକି ଚାଲି ଯାଇଥିଲୁ। ଏଠାକୁ ଆସିବାର ଗୋଟେ ଫାଇଦା ହେଉଛି ଏଠି ପ୍ରଚୁର ପରିମାଣରେ ଅକ୍ସିଜେନ ମିଳିବ, କାହିଁକି ନା ଏଠି ମାନେ ପୁରା ଶାନ୍ତ ପରିବେଶ। ତାପରେ ପାହାଡ଼ର ମଝିରେ ଆମେ କିଛି ସ୍ଥାନ ଛାଡ଼ି ଦେଇଥିଲୁ, ତାପରେ ସେଠାକୁ ବୁଲିଗଲୁ। ସାଙ୍ଗମାନେ, ଏହି ପର୍ଯ୍ୟଟନ ସ୍ଥଳୀରେ ବୋଟିଂ କରିବାର ମଧ୍ୟ ସୁବିଧା ରହିଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।